ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲା ମୁର୍ଶିଦାବାଦରୁ ଅଭିଯୁକ୍ତ ଗିରଫ, ନାବାଳିକା ଉଦ୍ଧାର। ଦେବଗଡ଼ ପୌରାଞ୍ଚଳରୁ ଜଣେ 13 ବର୍ଷିଆ ନାବାଳିକା ଅପହରଣ ମାମଲାରେ ଅପହୃତା ନାବାଳିକାଙ୍କୁ ଦେବଗଡ଼ ଥାନା ପୁଲିସ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ସାହିଦୁଲ ଶେଖ୍‌କୁ ଗିରଫ କରାଯାଇଛି। ସାହିଦୁଲ୍ଲା ଦେବଗଡ଼ ପୌରାଞ୍ଚଳରେ ରାଜମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ପ୍ରଲୋଭିତ କରି ନାବାଳିକାଙ୍କୁ ଅପହରଣ କରି ନେଇ ମୁର୍ଶିଦାବାଦ ଚାଲିଯାଇଥିଲା। ଗତ 16 ତାରିଖରୁ ନାବାଳିକା ଜଣଙ୍କ ନିରୁଦ୍ଦିଷ୍ଟ ଥିବା ନେଇ 17 ତାରିଖରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦେବଗଡ଼ ଥାନା ପୁଲିସ ଘଟଣାର ତଦନ୍ତ କରି ଆଜି ଅଭିଯୁକ୍ତକୁ ଗିରଫ କରିଛି।